ଏଠି ମୁଁ ଚା ପିଇ ଆସିଲା ପରେ କାମ ସରିଲା ପରେ ସନ୍ଧ୍ୟାବେଳେ ଟିକେ ଆଇନା କରିଦେବି ପ୍ରିପେୟାର ରାତି ରୋଷେଇଟା ମୋର। ଏଠି ମୁଁ କ୍ଷୀର ଗରମ ଦେଲି ତା ପାଇଁ ଟୋକା ପାଇଁ ଆଇଲା ପରେ ସିଏ ଟ୍ୟୁସନ୍ରୁ ପିଇବ ଟିକେ କମ୍ପ୍ଲାନ୍ ଗରମ କ୍ଷୀରଟା ଟିକେ ଥଣ୍ଡା କରିଦେବି ଆଗତୁରା ଲେଟ୍ ହେଇଗଲାଣି। ସେଠୁ ଏଠି ଟିକେ ମଟର ତରକାରୀ ଡାଇରେକ୍ଟ ଏଇନା କରିଦେଉଛି ଆଉ ସିଝେଇକିନା କଲିନି। ଏଠି ମେଥି ପତ୍ର ଟିକେ ଲଙ୍କାଗୁଣ୍ଡ ସବଜି ଗୁଣ୍ଡ ଲୁଣ ଫୁଣ ଆଉ ଅଦା ରସୁଣ ଖାଲି ଆଜି ରସୁଣ ପଡ଼ିନି ଅଦା ଆଉ ଟମାଟୋ ଜିରା ଖାଲି ବାଟି ଦେଇଥିଲି। ତରକାରୀ ଟିକେ ବସେଇଦେଲି ତରକାରୀଟା ତାପରେ ଏଠି ଅଟାଟା ଚକଡ଼ିକି ମୁଁ ଥୋଇଦେଲା ପରେ ତା ଭିତରେ ମୋର ଏଇଟା ବି ସିଝିଗଲା ସିଟି ଦେଇଦେଲା। ଆଉ 5ଟା ଖଣ୍ଡ ସିଟି ଦେଲା ପରେ ଯାଇକିନା ହେଇଥିଲା। ତାପରେ ବନ୍ଦ କରିଦେଇଥିଲି। ବେଶୀ ସିଝିଗଲେ ବି ଭଲ ଲାଗେନା ମଟର ତରକାରୀଟା। ଏଠି ଖାଲି ଅଳ୍ପ ଦୁଇଟା ରୁଟି କରି ବାପା ବୋଉଙ୍କ ପାଇଁ ରୁଟି ଦୁଇଟା କରିକି ଖାଲି ଥୋଇଦେବି। ପରଟା କରି ଥୋଇଦେଲି ତାଙ୍କ ପାଇଁ ଦୁଇଟା ମୁଁ ଯାହା ଆସିଲା ପରେ ରାତିରେ କରିବି କାରଣ ଥଣ୍ଡା ହେଇଯାଉଛି ପୁରା ଭଲ ଲାଗୁନି ରୁଟି ଗୁଡ଼ା ଶୁଖିଯାଉଛି। ମୁଁ କରିକି ଆଗରୁ ବେଳେବେଳେ ଯାଉଥିଲି ଏବେ ଆଉ କରୁନି। କହିଲା ମୁଁ ଯାଉଛି ବାବା ସାଙ୍ଗରେ ମାର୍କେଟ ତୋ ପାଇଁ ମୋମୋ ଆଣିବି। ସେ ମୋମୋ ଯେଉଁ ଯାହା ଲାଗୁଥିଲା ତା ଟେଷ୍ଟ ମୋ ମୁହଁରୁ ଜାଣିପାରୁଥିବେ। ଛାଡ଼ନ୍ତୁ ଖାଇଦେଲେ ଗଲା ଆଉ କିଣା ହେଇକି ଅଛି ଆଉ କ'ଣ ଫୋପାଡ଼ିବାକୁ ଦେବ। ମୁଁ ଗୋଟେ ଦୁଇଟା ଖଣ୍ଡ ଖାଇଛି ସେ ବାପ ପୁଅ ଖାଇଲେ ମୁଁ ଖାଇଲିନି ତାକୁ ମୋତେ ଏତେ ଭଲ ଲାଗିଲାନି ଜମା। ଯେଉଁଠି ଆଇଲା ପରେ ଆଉ ଥରେ ମୁଁ ଗରମ ଗରମ ରୁଟି କଲି ତାପରେ ମଟର ତରକାରୀ ଆଉ ଟିକେ ପିଆଜ ଆଉ ଟିକେ ଖଟା ନେଇ ଏଇ ସାଇଡ଼୍ରେ ଟିକେ ଖଟା ହେଲେ ଭଲ ଲାଗେ ଟିକେ ସାଇଡ଼୍ରେ। ଆଉ ପିଆଜ ତରକାରୀ ପଡ଼ିନଥିଲା ସେ ତରକାରୀରେ ମୋତେ ପିଆଜ ନ ପଡ଼ିଲେ ମୋତେ କ'ଣ ତାଙ୍କୁ ବି ଭଲ ଲାଗେନା। ଆଉ ସିଏ ଖାଇଲାନି କହିଲା ମୁଁ ଖାଲି କ୍ଷୀର ପିଇକିନା ଶୋଇବି। ମୁଁ କହିଲି ଠିକ୍ ଅଛି ଖାଲି କ୍ଷୀର ପିଇକି ଶୋ ମୋତେ ଭୋକ ହେଲା ମୁଁ ତାଙ୍କୁ ଡାକୁଛି ବାପ ପୁଅ ବସିକିନା କ'ଣ ଗପୁଛନ୍ତି କ'ଣ ଚବର ଚବର ହେଉଛନ୍ତି। ମୁଁ କହିଲି ହଉ ତମ ଚବର ଚବର ହେଉଥାଉ ମୁଁ ମୋର ଖାଉଥାଏ। ମୁଁ ଯାଇ ଖାଇକିନା ମୋ ତା ଭିତରେ ରୋଷେଇ ଘର କାମ ସାରିଦେଲେ ଆଙ୍କର କାମ ସରିବ ପୁଣି ତା ବୁକ୍ ପୁରା ତାକୁ କ'ଣ ପ୍ରିପେୟାର ସକାଳ ପାଇଁ କ'ଣ କରିକି ଥୋଇବି ପୁଣି ସେ ନେଇକିନା ଯିବ ରେଡ଼ି କରି ସକାଳୁ ଥୋଇଲି ତାପରେ